ଆଜି ହେଉଛି ଶେଷ ଖୁଦୁରୁକୁଣୀ ଓଷା। ତ ସକାଳୁ ସକାଳୁ ବାଲୁଙ୍କା ପୂଜା ସାରି ଆମେ ସମସ୍ତେ ବସିଗଲୁ ଫୁଲ ଗୁନ୍ଥିବା ପାଇଁ। ଫୁଲ ବହୁତ ସାରା ଆମେ ଆଣିଥିଲୁ ଆଣ୍ଡ ଯେହେତୁ ଶେଷ ଖୁଦୁରୁକୁଣୀ ଓଷା ଥିଲା, ତ ବହୁତ ହି ଫୁଲ ଦରକାର ଥିଲା। ତ ସେଥିପାଇଁ ଆମେ ସମସ୍ତେ ଲାଗି ପଡ଼ିଲୁ ଫୁଲ ଗୁନ୍ଥିବାରେ। ଆଣ୍ଡ ମାମା ବି ଆମକୁ ବହୁତ ଗୋଟେ ସୁନ୍ଦର ଭଲ ମାଳ କରିକି ଦେଇଥିଲା, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଉଥିଲା। ତ ତାପରେ ଯାହା ଛୋଟ ମୋଟ କାର୍ଯ୍ୟ ଥିଲା, ଯେମିତିକି ଚିତା ପକାଇବା ଆଣ୍ଡ ଆଉ କିଛି ଫୁଲ ଆଣିବା, ଆଉ ଯାହା ବାକି ଥିଲା ଆମେ ସେଇଟା ବି ମଧ୍ୟ କରିଦେଇଥିଲୁ, ଯେହେତୁ ଆଜି ଲାଷ୍ଟ ଥିଲା। ତ ସେଥିପାଇଁ ତାପରେ ଆମେମାନେ ସମସ୍ତେ ଫୁଲ ଫଳ ରେଡ଼ି କରିକି ଆମେ ଚାଲି ଯାଇଥିଲୁ ମା ମଙ୍ଗଳାଙ୍କ ମନ୍ଦିର। ଯେହେତୁ ପ୍ରତ୍ୟେକ ବର୍ଷ ଆମେ ସମସ୍ତେ ଝିଅମାନେ ଯାଉ ପୂଜା କରିବା ପାଇଁ 4ଟା ବେଳେ, ତ ସେଥିପାଇଁ ଆମେ ସମସ୍ତେ ଆଉ ସବୁ ଗାଁର ଝିଅମାନେ ବି ଆସନ୍ତି। ତ ଆମେ ପହଞ୍ଚି ଯାଇଥିଲୁ ମନ୍ଦିର ଆଣ୍ଡ ପୂଜା ବି ଆରମ୍ଭ ହେବାକୁ ଥିଲା। ତ ସେଥିପାଇଁ ଆମ ବହୁତ ଝିଅମାନେ ଆସିଥିଲେ। ତ ମାଆଙ୍କର ଆଗରେ ଆମେ ପୂଜା ବି କରିଦେଲୁ। ପୂଜା ଆଳତି ହେଉଥିଲା। ପୂଜା ସାରି ଆମେ ସମସ୍ତେ ଆଳତି ନେଲୁ ଏବଂ ମାଆଙ୍କୁ ଦର୍ଶନ କରି ଆମେ ସମସ୍ତେ ଚାଲିଲୁ ଘରକୁ। ତ ସନ୍ଧ୍ୟା ବି ହେଇଯାଇଥିଲା, ତ ଆମ ଘରକୁ ଯାଇ ପୂଜା ବି କରିବାର ଥିଲା। ତ ସେଥିପାଇଁ ଆମେ ଚାଲିଲୁ। ତ ଯେହେତୁ ସନ୍ଧ୍ୟା ହେଇଯାଇଥିଲା, ତ ସେଥିପାଇଁ ଯାହା ପୂଜା ଥିଲା ଆଉ ଆମେ ଅଳ୍ପ କରିକି ଏବଂ ରାତିରେ ଯେଉଁ ବହି ପଢ଼ା ହେବ, ସେଥିପାଇଁ ଆମେ ପ୍ରିପେୟାର କରିଥିଲୁ। ଯାହା ହେଇଯାଉନା କାହିଁକି, ଶେଷ ଖୁଦୁରୁକୁଣୀରେ ତ ଆମେମାନେ ସମସ୍ତେ ଶାଢ଼ୀ ତ ପିନ୍ଧିବୁ। ତ ସେଥିପାଇଁ ସମସ୍ତେ ଶାଢ଼ୀ ପିନ୍ଧି ଦେଇଥିଲୁ ଆଣ୍ଡ କିଛି ଫଟୋ କ୍ଲିକ୍ କ୍ଲିକ୍ କରିଦେଇଥିଲୁ। ତାପରେ ଆମେ ସମସ୍ତେ ଆସିଗଲୁ ପୁଣି ବହି ପଢ଼ିବା ପାଇଁ, ଯେହେତୁ ପୂଜା ବି ହେବ। ତ ସେଥିପାଇଁ ଏହି ଚାରିପାଳି ଓଷା ଭିତରେ କେମିତି ଶେଷ ଦିନ ଆସିଗଲା, ଏଇଟା ଜଣା ହିଁ ପଡ଼ିଲାନି। ତ ସମୟ ତ ଏମିତି ଗଡ଼ି ଚାଲିଛି, କିନ୍ତୁ ଆମେ ମାନେ ତାପରେ ପୂଜା କରିବା ଷ୍ଟାର୍ଟ କରିଦେଲୁ ଏବଂ ଭୋଗ ଫଳ ଫୁଲ ଆଣି ଆମେ ଷ୍ଟାର୍ଟ କରିଦେଲୁ। ତ ଆମର ଯିଏ ବଡ଼ ଥିଲେ, ତ ସେ ହିଁ ଆଗ ଭୋଗ କରିଦେଲେ। ତ ତାପରେ ଆମେ ସମସ୍ତେ ମାଆଙ୍କୁ ଫୁଲ ପୁଷ୍ପାଞ୍ଜଳି ଦେଲୁ ଏବଂ ବୃନ୍ଦାବତୀ ମାଆଙ୍କ ପାଖରେ ମଧ୍ୟ ପୂଜା ଷ୍ଟାର୍ଟ କଲୁ। ଭୋଗ କରି ଆମେ ସମସ୍ତେ ପୁଣି ପୁଷ୍ପାଞ୍ଜଳି ଦେଲୁ ମା ବୃନ୍ଦାବତୀଙ୍କ ପାଖରେ ଏବଂ ସମସ୍ତେ ନମସ୍କାର ନେଲୁ ଏବଂ ଆମେ ସମସ୍ତେ ଭଗବାନଙ୍କୁ ଏହା ମାଗିଲୁ କି ଆମକୁ ସମସ୍ତଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ଏହି ଚାରିପାଳି ତ ଖୁଦୁରୁକୁଣୀ କେମିତି ସରିଗଲା, ଆମକୁ ଜଣା ହିଁ ପଡ଼ିଲାନି। ତ ଆମେ ଆର ବର୍ଷ ବି ମଧ୍ୟ ଅପେକ୍ଷା କରିଛୁ ଏବଂ ଆର ବର୍ଷ ବି ବହୁତ ଏମିତି ମନୋଭାବରେ ପୂଜା କରିବୁ। ତ ମୁଁ ରହିଲି। ଜୟ ମା ମଙ୍ଗଳା।